ତାହେଲେ ସରକାର ରହିବା ଉଚିତ, ଯେଉଁଟା ସତ କଥା ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସରକାର ରହିବା ଉଚିତ, ମୁଁ ଜଣେ ଭୋଟର ଭାବରେ କହିବି ଯେ ଏ ସରକାର ପରିବର୍ତ୍ତନ ହେବା ଉଚିତ। ଠିକ, ବିଜୁ ଜନତା ଦଳ ନେତା ଏବେ ଏବଂ ସେ ଜଣେ ରିଟାୟାର୍ଡ IPS ଅଫିସର, ସେ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ଖୋଲା ସଭାରେ ଯେଉଁ ଟିପ୍ପଣୀ ଦେଲେ, ତ ଏଇଟା ଆପଣଙ୍କୁ କେତେଦୂର ଶୋଭନୀୟ ଲାଗୁଛି? ଆଦୌ ଶୋଭନୀୟ ନୁହେଁ। ଜଣେ ବ୍ୟକ୍ତି ଯିଏକି ଜଣେ ଲୋକଙ୍କର ପ୍ରତିନିଧି, ସେ ଜଣେ ସିଟିଂ MLA, ସିଏ ଲିଡର ଅଫ୍ ଅପୋଜିସନ୍, ତେଣୁ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବା ପୂର୍ବରୁ କିଛି ଗୋଟେ ଶାଳୀନତା ରକ୍ଷା କରିବା ଉଚିତ, ଶୋଭନୀୟତା ରକ୍ଷା କରିବା ଉଚିତ। ରାଜନୀତିକୁ ଆପଣ ଆସିଛନ୍ତି, ନିର୍ବାଚନ ଲଢ଼ିବେ? ନିଶ୍ଚୟ 2024 ନିଶ୍ଚୟ ଲଢ଼ିବେ। ଆପଣ ମାନେ ବିଧାୟକ ଭାବରେ ନିର୍ବାଚନ ଲଢ଼ିବାକୁ ପସନ୍ଦ କରିବେ ନା ସାଂସଦ ଭାବରେ? ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସହ ଆମ୍ନା ସାମ୍ନା ରବିବାର ସକାଳ 9:30।